ହ୍ୟାଲୋ ଇ ଫିୱାନ୍ ପିଗ୍ରେନ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ତ ପିଲାମାନେ ବର୍ତ୍ତମାନ ଆମେ ଦେଖିବା ଆମର ଏମ୍ ଆଇଏଲ୍ ଓଡ଼ିଆରେ ଗଦ୍ୟାଂଶ ଆକୁ ଆମେ କେମିତି ଲେଖିବା ଓକେ ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଆମର ଏମ୍ ଆଇଏଲ୍ ଓଡ଼ିଆରେ ଗଦ୍ୟାଂଶର ପ୍ରଶ୍ନ ଉତ୍ତର ଲେଖିବା ଆମ ପାଇଁ ବହୁତ ସହଜ କାହିଁକିନା ଆମକୁ ଏଇଭଳିଆ ଗୋଟିଏ ପାରାଗ୍ରାଫ୍ ଦେଇଥିବ আউ তা কিছু কোশ্চিন পচারা যই কোশ্চিন উত্তরক দেখি দেখিকি হি দেবা সেইথপ আমদ্যাংশ প্রশ্ন উত্তর বহুত সহজ আিক মনদি লিখলে আমি এতে ফুল মার্কবা ওকে তো এবার যা কমিটি আমার প্রশ্ন কোম্পানি আমি কমিটি উত্তর লেখা তা আমি দেখা তো দেখবা হলে আমি আগ এ পাগ্রাফ দেখানি আগ দেখে আম আমি প্রথমে আমার প্রশ্ন কম পচারাইছি দেখা তাপরে আসি সেই প্রশ্নর উত্তর খোঁজবাঁ আমি এই জায়গায় পড়া ওকে তো যা এবার প্রশ্ন পাখক প্রশ্ন দেখত এটা আমার বহির প্রশ্ন মু বহ বাহার দে তো এটি পচারা যার দি প্রকার প্রশ্ন অনেক আগে দেখি এক নম্বর বিশিষ্ট প্রশ্ন অনেক দুই নম্বর বিশিষ্ট প্রশ্ন অমুক এক মার্ক বালা প্রশ্ন পচারিপারই মার্ক বালা প্রশ্ন পচারিপার তো এটা যেহেতু আমার বহির আমার বহিটা বহটা তো এ বর্ষর নুহ বহ কেঠু আমার চালছে ইয়ে গোটে কথা আদি এই বর্ষর আমার কোশ্চিন প্যাটার্ন কথা দেখবা তাহলে আমার কিছু এম সি ক্যু কোশ্চিন আসব ওকে কিছু দুই মার্ক বালা প্রশ্ন আমার এর পচরা যাব এইভাবে আমার এই বর্ষ পরীক্ষার পড়ি ତ ଯେଉଁଗୁଡ଼ାକ ଆମର ଏମ ସିକ୍ୟୁ ପ୍ରଶ୍ନ ସେଗୁଡ଼ାକ ଏଠି ଯେଉଁ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି ଏଇଟା ଆମର ଏମ ସିକ୍ୟୁରେ ପଚରା ଯାଇପାରେ ବାକି ଦୁଇ ନମ୍ବରଟା ଦୁଇ ନମ୍ବର ପ୍ରଶ୍ନରେ ପଚରା ଯାଇପାରେ ଏତିକି ଆମେ ଜାଣିଗଲେ ଏବେ ଦେଖିବା କେମିତି ପ୍ରଶ୍ନର ଉତ୍ତର ଦେବା ଦେଖନ୍ତୁ ଏଠି ଆମକୁ ପଚରା ଯାଉଛି ଉଣେଇଶହ ତିରିଶ ମସିହା ଅକ୍ଟୋବର ବାଇଶ ତାରିଖ କାହିଁକି ସ୍ମରଣୀୟ ବୋଲିକି ପଚରା ଯାଉଛି ଏବେ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଯିବା ଯେଉଁ ପ୍ୟାସେଜ୍ ବା ଯେଉଁ ପ୍ୟାରାଗ୍ରାଫ୍ଟା ଆମକୁ ଦେଇଛି ସେଇ ଗଦ୍ୟାଂଶଟା ଦେଇଛି ସେ ଗଦ୍ୟାଂଶଟାକୁ ଆମେ ଏବେ ପଢ଼ିବା ଓକେ ତ କ'ଣ ନା ଉଣେଇଶହ ତିରିଶ ମସିହା ଅକ୍ଟୋବର ବାଇଶ ତାରିଖ କାହିଁକି ସ୍ମରଣୀୟ ଆର ଉତ୍ତର ଆମେ ଏବେ ଖୋଜିବା ଚାଲନ୍ତୁ ଖୋଜିବା ସେଇ ଯେଉଁ ଗଦ୍ୟାଂଶ ଦେଇଛି ତାକୁ ପଢ଼ିକି କାହିଁକି ସ୍ମରଣୀୟ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ ନା ଉଣେଇଶହ ତିରିଶ ମସିହା ଅକ୍ଟୋବର ବାର ତାରିଖ ମାନବ ଜାତିର ଇତିହାସରେ ଗୋଟିଏ ପ୍ରଧାନ ଦିବସ ଅଦ୍ୟ ଅଦ୍ୟ ମାନେ କ'ଣ ଆଜି ଭାରତରେ ମାନେ ସେଇ ଦିନ ବୋଲି ଭାବନ୍ତୁ ভারতের এপরি গোটিয়ে মহৎ কর্মানুষ্ঠান করলা যাহা বড় ভারতের সুপ্ত শক্তি জাগি উঠিলা উত্তর আসল সেই দিন আমার উনিশশো তিরিশ মশা অক্টোবর বারে কণ হয়েছিল না ভারতের সুপ্ত শক্তি জাগি উঠি এটিকে আমি জানিলে বা কে যেহেতু এবং বলি লেখা হইছে আমি আউটে পড়া যদি এটি এবং লেখা হইন তাহলে এতকি হি আমার উত্তর হয়ে থাকে কিন্তু যেহেতু এবম লেখা হল নিশ্চয় আছে কে হয়ে তে যা আউটে পড়া আউ কে দেখতু এবং ভারত রুপ্ত গৌরবর রশ্মি রেখা প্রচন্ড তেজরে প্রত্যাভাত কোটি কোটি ভারত কোটি। ଭାରତବାସୀଙ୍କ ହୃଦୟରୁ ପରାଧୀନତାର କାଳିମାକୁ ଚିରକାଳ ନିମିତ୍ତ ଅପସାରିତ କରିବାକୁ ଏକ ନୂତନ ଆଲୋକ ପ୍ରଦାନ କରାଗଲା ତ ମୋଟ ଉପରେ ଯଦି ଆମେ ଦେଖିବା ଆମର ଏ ଉଣେଇଶହ ତିରିଶ ମସିହା ଅକ୍ଟୋବର ବାର ତାରିଖରେ ଆମର ଭାରତର କୋଟି କୋଟି ଜନତାଙ୍କ ମନରେ ସୁପ୍ତ ସ୍ୱାଧୀନତାର ସୁପ୍ତ ଶକ୍ତି ଜାଗ୍ରତ ହେଇଥିଲା ଓକେ ତ ଏତିକି ହେଉଛି ଉତ୍ତର ତ ଆମେ ଦେଖନ୍ତୁ ମୁଁ ଆଉଥିରେ ଦେଖଉଛି আমি পুরা উত্তর উত্তরপাই বলি আমার এই ঠু স্টার্ট হলে উত্তরটা আমার প্রায় এইট পর্যন্ত আসি ওকে আলোক প্রদান করেছিল এ পর্যন্ত আসব কিন্তু আমার সেইটা যেহেতু এক মার্কিয়া প্রশ্ন আমি তো এতগুড়ে লেখবানি আমি তাকে সর্ট করি লেখা ইয়ে আমার হউচি এই যে মানে গদ্যাংশ লেখবার নিয়ম কিন্তু সর্ট কমিটি করা সেই পিলা মানে অসুবিধা ভোগুলে স্ট করে পার

ମୁଁ ସେଇଠି ଆପଣଙ୍କୁ ଦେଖେଇଲି କେମିତି ସର୍ଟ କରିକି ଆମେ କହିବା ଏବେ ଏଇଠି ଉତ୍ତର ଅଛି ଦେଖନ୍ତୁ କ'ଣ ଆମର ଉତ୍ତର ଲେଖାହେବ ସମ୍ଭାବ୍ୟ ଉତ୍ତର ଆସିଲା ନା ତ କ'ଣ ଆମେ ଲେଖିବା ନା ଉଣେଇଶହ ତିରିଶ ମସିହା ସ୍ମରଣୀୟ କାରଣ ପରାଧୀନ ଭାରତୀୟମାନଙ୍କ ହୃଦୟରେ ସ୍ଵାଧୀନତାର ସୁପ୍ତ ଶକ୍ତି ଜାଗ୍ରତ ହୋଇଥିଲା ହେଇଗଲା ନା କେତେ ଛୋଟିଆ ହେଇକି ହେଲା ଯେ ଏବଂ ସେଇଠି ଲେଖା ହେଇଥିଲା ଏବଂ ଲେଖିକି ପୁରା ତିନି ଲାଇନ୍ ଥିଲା ପ୍ରଶ୍ନର ଉତ୍ତର କିନ୍ତୁ ଏମିତି ଗୋଟିଏ ଲାଇନ୍ରେ ସେ ପ୍ରଶ୍ନ ଛୋଟ କରିକି ଲେଖା ହେଲା ଯେଉଁ ଏବଂ ହେଇଥିଲା ଉଣେଇଶହ ତିରିଶ ମସିହା ସ୍ମରଣୀୟ କାରଣ ପରାଧୀନ ଭାରତୀୟମାନଙ୍କ ହୃଦୟରେ ସ୍ଵାଧୀନତାର ସୁପ୍ତ ଶକ୍ତି ଜାଗ୍ରତ ହୋଇଥିଲା ଏତିକି କେବଳ ବାକି ରହିଲା କାହା ମନରେ ଜାଗ୍ରତ ହେଇଥିଲା ପ୍ରଥମେ ଲେଖା ହେଇନଥିଲା ଆମର ଏବଂ ଲେଖା ହେଇଥିଲା ତେଣୁ ଆମେ କାହାର ମନରେ ନା ଭାରତୀୟମାନଙ୍କ ହୃଦୟରେ ଓକେ ଏତିକି ହେଲା ଆମର ଉତ୍ତର ତ ଆଶା କରୁଛି ଆପଣ ନିହାତି ଭାବରେ ଭାବୁଥିବେ ହଁ ସହଜ ବୋଲି

ତ ଖ ପ୍ରଶ୍ନ ରାମଚନ୍ଦ୍ରଙ୍କ ଅଯୋଧ୍ୟା ତ୍ୟାଗ କ'ଣ ଶିକ୍ଷା ଦିଏ ୟାକୁ ପଢ଼ିବା ପାଇଁ ଆଉଥରେ ଯିବା ସେଇଠିକୁ ଓକେ ତ ରାମଚନ୍ଦ୍ରଙ୍କର ଅଯୋଧ୍ୟା ତ୍ୟାଗ କ'ଣ ଶିକ୍ଷା ଦିଏ ଏ ଦେଖନ୍ତୁ ଆମେ ଏଇଠି ଛାଡ଼ିଥିଲେ ନା ଯେଉଁଠି ଛାଡ଼ିଥିଲେ ସେଠୁ ଆରମ୍ଭ କରିବା ଅଦ୍ୟ ମହାତ୍ମା ଗାନ୍ଧୀ ମନ୍ତ୍ରମ୍ ବା ସାଧୟେତ୍ ଶରୀର ବା ପାତୟେତ ମନ୍ତ୍ରରେ ଭାରତବାସୀଙ୍କୁ ଦୀକ୍ଷିତ କରି ସାବରମତୀ ଆଶ୍ରମରୁ ସମରଯାତ୍ରା ଆରମ୍ଭ କରିଥିଲେ भारत रे स्वराज्य पर्यंत नहेवा आश्रम को फेरिबी नाही स्वराज्य आनी फेरिबी आजेत मोर मृत शरीर को समुद्र रे भसाई देबो एही यहीोटी शब्द उच्चारण करी महात्मा गांधी आश्रम त्याग करी गला बेळर दृश्य किपरी मर्मस्पर्शी ताहा न देखिले व्यक्ति सहजे अनुभव करी नाही तो ए पर्यंत त्वितीय द्वितीय प्रश्नर उत्तर आम, आम जो पर्यंत पर्यन्त से पर्यंत पढि ସେହି ଦୃଶ୍ୟ ଏବଂ ସେହି ଦିନର ଘଟଣାବଳୀ ମନେ ପଡ଼ିଲେ ମୋ ମନରେ ସ୍ୱତଃ ରାଜା ରାମଚନ୍ଦ୍ରଙ୍କର ବନବାସ କଥା ମନେ ପଡ଼େ ଓକେ ଆସିଲା ଏଥର ଆମର ଟିକେ ଟିକେ ଉତ୍ତର ରାଜା ରାମଚନ୍ଦ୍ର ସୀତା ଓ ଲକ୍ଷ୍ମଣଙ୍କୁ ସଙ୍ଗରେ ଧରି ଚଉଦ ବର୍ଷ ବନବାସ କରିବା ପାଇଁ ଅଯୋଧ୍ୟା ନଗରୀ ଯେଉଁଦିନ ତ୍ୟାଗ କରିଥିଲେ ସେତେବେଳର ଦୃଶ୍ୟ କିପରି ମର୍ମସ୍ପର୍ଶୀ ହୋଇଥିବ ତାହା କଳ୍ପନା କରିହେବ ନାହିଁ ଅଗଣିତ ନରନାରୀ ହୃଦୟ ଅଧୀର ଚକ୍ଷୁ ଲୋତକପୂର୍ଣ୍ଣ ଏବଂ ତାହାଙ୍କ ସହିତ ବନଗମନ କରିବାକୁ ସମସ୍ତଙ୍କର ଆକୁଳ ପ୍ରାର୍ଥନା ଆମ ଉତ୍ତର ଆମେ ପାଇନାହାନ୍ତି ଓକେ କିନ୍ତୁ ଶ୍ରୀରାମଚନ୍ଦ୍ର ଧୀର ଓ ଗମ୍ଭୀର ଭାବରେ ଏସବୁ ଦ୍ଵାରା ପ୍ରଭାବିତ ନ ହୋଇ ହସି ହସି ବନଗମନ କରିଥିଲେ ସାବରମତୀ ଆଶ୍ରମରୁ ମହାତ୍ମା गान्धी समर अभिजान बेला दृश्य अतीतर सही घटना स्मरण गराइदेऊ दुई दिन पूर्व साबरमती आश्रम र चतुपस्थ ग्राम नगर ओ बन प्रान्तर जो अपूर्व धारण गर्ु वर्णना म भाषा पाँके त यहाँ आम देखि द्वितीय उत्तर ତ ଏଠି ତାପରେ ତାପରେ ଆଉ କ'ଣ ସେଇ ବାପୁଜୀଙ୍କ କଥା ଲେଖା ହେଇଛି ସେଇ ମହାତ୍ମା ଗାନ୍ଧୀଙ୍କ କଥା ଲେଖା ହେଇଛି ତ ଏମିତିଆ ପରିସ୍ଥିତିରେ ଆମେ କ'ଣ କରିବା ଆମେ ପୁଣି ଥରେ ପ୍ରଶ୍ନ ଯାଇକି ଦେଖିବା ଆଉ କ'ଣ ସେଠି ପଚରା ଯାଉଛି ତାକୁ ଟିକିଏ ନଜର କରିବା ଟିକିଏ ଚାଲାକି ହେବାକୁ ପଡ଼ିବ ଏଠି କ'ଣ ପଚରା ଯାଉଛି ନା ରାମଚନ୍ଦ୍ରଙ୍କର ଅଯୋଧ୍ୟା ତ୍ୟାଗ କ'ଣ ଶିକ୍ଷା ଦିଏ सी जो रामचंद्र अयोध्या त्याग कले से चाह था जबरदस्त नाई ना मुझकी जी मुत राजाइले से रही जाइंत कितु सी सेम कले बापा जो माने से जो नियम को पालन करने निश्चित तो बाहरी पड़े तो यार उत्तर आम क्या देख देखी आप देखते ये लिखाही चाहिए आंसर है दुई ख ସରି ଏକ ଖବରରେ ଦୁଃଖ ଓ ଯନ୍ତ୍ରଣା ସତ୍ତ୍ୱେ ଯେତେବେଳେ ରାମଚନ୍ଦ୍ର ଯାଉଥିଲେ ତାଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗୁଥିବ ଯେହେତୁ ବନଗମନ କରିବେ ନିଶ୍ଚିତ ଯନ୍ତ୍ରଣା ଭୋଗୁଥିବେ ଦୁଃଖ ଓ ଯନ୍ତ୍ରଣା ସତ୍ତ୍ୱେ ଧୀର ଓ ଗମ୍ଭୀର ଭାବରେ ପରିସ୍ଥିତିର ସମ୍ମୁଖୀନ ହେବା ଏଇଟା ଆମକୁ ଶିକ୍ଷା ଶିକ୍ଷା ଦିଏ କେଉଁଠୁ ନା ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ତ୍ୟାଗ କ'ଣ ଶିକ୍ଷା ଦିଏ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ତ୍ୟାଗ କଲେ দুঃখ আন্ত্রণা হলে মধ্যে সে পিস্থিতি কমিটি সম্মুখীন করলে সে আমি শিখলে ওকে তাপরে সেমতি সে প্রশ্নগুলা আমার এইভাল হি ডিসকসন আমার গ প্রশ্নরে পচারা যাচ্ছি যা আদেশ হব তাহা পান করব এ কি কাহকাচ্ছেন এটা কি আমি যা আছি এটা আমার কিন্তু কি দেখুন আমি যে পড়ি লে সে য সেইগুক আস तापरे एठू, समस्त आकुल प्रार्थना श्राम श्री रामचंद्र धीर ए सब द्वारा प्रभावित न होई, हसी हसी वनगमन कले ए धीरो, गंभीर लागे कि लाग ख प्रश्नर उत्तर आसला परवर्ती अझ साबरमती आश्रमहरू ମହାତ୍ମା ଗାନ୍ଧୀଙ୍କର ସମର ଅଭିଯାନ ବେଳର ଦୃଶ୍ୟ ଅତୀତର ସେହି ଘଟଣା ଏଇଭଳିଆ ଆମକୁ ଏଇଟା ପଢ଼ିବାନି ଆମର ଯାହା ଆଦେଶ ହେବ ତାହା ପାଳନ କରିବୁ ଏଇଟା କିଏ କହିଥିଲେ ଏ ଦେଖନ୍ତୁ ଏଇ ଜାଗାରେ ଅଛି ଯାହା ଆଦେଶ ହେବ ତାହା ପାଳନ କରିବୁ ଏବଂ ସ୍ୱ ରାଜ୍ୟ ପାଇଁ ପ୍ରାଣବଳି ଦେବାକୁ କୁଣ୍ଠିତ ହେବୁ ନାହିଁ ଏଠି ଅଛି ନା ତେଣୁ ତା ଉପରଟାକୁ ଆମେ ପଢ଼ିବା ଯେଉଁଦିନ ମହାତ୍ମା ଗାନ୍ଧୀ ଆଶ୍ରମ ଛାଡ଼ିବେ ସେଇଦିନ ପୂର୍ବରାତ୍ରି ଆଶ୍ରମ କିମ୍ବା ଆଶ୍ରମ ଚତୁଃପାର୍ଶ୍ୱସ୍ଥ ଜନପଦରେ ଏପରି କି କି କୌଣସି ଜୀବଜନ୍ତୁ ନିଦ୍ରା ଯାଇଛନ୍ତି କି ନାହିଁ ସନ୍ଦେହ ଅହମ୍ମଦାବାଦ ସହରରେ ଲକ୍ଷ ଲକ୍ଷ ନରନାରୀ ଶୋକାକୁଳ ତାମାନେ ଏଥିରୁ ଆମେ ଜାଣିଲେ ଏଇଟା କିଏ କହୁଛି ଏଇଟା ଏମାନେ କହୁଛନ୍ତି ସମସ୍ତଙ୍କର ଚକ୍ଷୁ ଲୋତକପୂର୍ଣ୍ଣ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଆଡ଼କୁ ଚାହିଁଛନ୍ତି ଏବଂ ଆକୁଳ ପ୍ରାର୍ଥନା କରୁଛନ୍ତି ବାପୁଜୀ ଆମମାନଙ୍କୁ ସଙ୍ଗରେ ଯିବାକୁ ଅନୁମତି ଦିଅନ୍ତୁ ତୁମେ ଯୁଆଡ଼େ ଯିବ ଆମେମାନେ ସମସ୍ତେ ତୁମ ସଙ୍ଗରେ ସିଆଡ଼େ ଯିବୁ ଯାହା ଆଦେଶ ଦେବ ତାହା ପାଳନ କରିବୁ ସ୍ୱରାଜ୍ୟ ପାଇଁ ପ୍ରାଣବଳି ଦେବାକୁ କୁଣ୍ଠିତ ହେବୁ ନାହିଁ ତାହେଲେ ଏଇଟା କିଏ କହିଛନ୍ତି ଏଇଟା ଆମର ଜନସାଧାରଣ କହିଛନ୍ତି ଅହମ୍ମଦାସରର ଲକ୍ଷ ଲକ୍ଷ ନରନାରୀ ଗଣ ଏ କଥା କହିଛନ୍ତି ଏବେ ଯିବା ଆମର ଉତ୍ତରକୁ ଦେଖିବା ଏଇଠି ଆସିଲା ନା ଅହମ୍ମଦାବାଦର ଲକ୍ଷ ଲକ୍ଷ ନରନାରୀ ବାପୁଜୀଙ୍କୁ କହିଛନ୍ତି ଓକେ পুনি প্ৰশ্ন উত্তৰ একাঠি কৰক দেখাও আপোনাৰ চিঅৰ হৈ যি দেখি পাৰিব যা আদেশ হ'ব তাহন কৰো এই কথা কিন্তু উত্তৰৰে হ'ব অহমদাবৰ লক্ষ নৰনাৰী বাপুজী টকে এই ভৰিয়া প্ৰশ্ন ত এই আমি ক'ত দেখিলে এইটাই একমাৰক কৈলি একমাৰ্ক বা কোৱশ্চিন আমাৰ এম চিকু আছিব প্রায় আসব আম নির্দেশ অ আসব বলে কিন্তু কেউ কেউ কলেজ যদি চেঞ্জ চাঞ্জ করি এমনি এক মার্ক লাইন রে লিখে পকাইবে তাহলে আপনার লিখবে ওকে কেক না আমি দেখুছি পিলা মানে মতো কৌমান আমার অলগা হয়েছিল আমার অলগা হয়েছিল যার অলগা হব হব তা দুই মার্ক বালা কোশ্চেন মহাত্মা গান্ধী আশ্রম পরিত্যাগ কলা বেড়ে উচ্চারণ করে মন্ত্রর উদ্দেশ্য কদেশ্য লা তার এই দেখুন এটি লেখা হইত ମହାତ୍ମା ଗାନ୍ଧୀ ଏ ସମସ୍ତ ଜାତର ପ୍ରାର୍ଥନା ପ୍ରତି କର୍ଣ୍ଣପାତ ନକରି ତାଙ୍କ ପଛରେ ଯିବାକୁ ସମସ୍ତଙ୍କୁ ମନା କରିଛନ୍ତି ଏବଂ କହିଛନ୍ତି ବର୍ତ୍ତମାନ ସମୟ ଆସିନାହିଁ ଯଥା ସମୟରେ ମୁଁ ମୋର ବାଣୀ ଶୁଣାଇ ଦେବି ବର୍ତ୍ତମାନ ସମସ୍ତେ ଖଦଡ଼ ପରିଧାନ କରି ବିଦେଶୀ ବସ୍ତ୍ର ବର୍ଜନ କର ଆମମାନଙ୍କର ଦାବି ଦୁର୍ଦମନୀୟ ଉପାୟ ସାଧୁ ଏବଂ ସହାୟ ଭଗବାନ ସତ୍ୟାଗିରି ଯଦି ସତ୍ୟ ଅହିଂସାକୁ ତ୍ୟାଗ ନ କରନ୍ତି ତେବେ ଆମମାନଙ୍କର ଜୟ ସୁନିଶ୍ଚିତ এত লেখা হইচি তো আর উত্তর আমি কেমিতি দবা আর উত্তরপ্রাই পাই কমিটি লেখা হেলা লক্ষ্য পথরে প্রতবন্ধক আসা স্বাভাবিক এটা জ্ঞান লগাই কি উত্তর দেওয়া পড়ব তেমন জীবন চালগলে মধ্যে লক্ষ্য পথর বিচ্যুত উচিত নুহে ওকে এত হচ্ছে তার উত্তর তো প্রশ্ন আউথে দেখি আপনার টিকি কনফিউজ প্রশ্ন অলগা জায়গায় উত্তর অলগা জায়গায় দুই নম্বর আমার প্রশ্ন আপি সান কলে দেখব দুই নম্বর প্রশ্ন এইটি আসিলা ମହାତ୍ମା ଗାନ୍ଧୀ ଆଶ୍ରମ ପରିତ୍ୟାଗ କଲାବେଳେ ଉଚ୍ଚାରଣ କରିଥିବା ମନ୍ତ୍ରର ଉଦ୍ଦେଶ୍ୟ କ'ଣ ଡାଇରେକ୍ଟ ତ ଆମର ସେପଟେ ଏମିତି ଲେଖା ହେଇନି ତେବେ ଉଦ୍ଦେଶ୍ୟ କ'ଣ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭାରତକୁ ସ୍ଵାଧୀନ ଆଣିବେ ଆଉ ଭାରତକୁ ସ୍ଵାଧୀନ ଆଣିବାକୁ ହେଲେ ଏତେ ତ ସହଜରେ ହେଇଯିବନି ବହୁତ ତାଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ ତ ତା'ର ଉତ୍ତର ହେଉଛି ଲକ୍ଷ୍ୟ ପଥରେ ପ୍ରତିବନ୍ଧକ ଆସିବା ସ୍ୱାଭାବିକ

এটি জীবন চালিগলে বলে লেখা হইছে এটা দেশ উদ্দেশ্যে জীবন চালিগেলা বলে লেখা হইছে কিন্তু আমি অন্যান্য ক্ষেত্রে কাজ কলা বেড়ে যেতে কষ্ট হলে আমি করা সেই কথাটা এসব লেখা আমি অধিক সময় নেবানি মু আপনার দু চারটা কোশ্চিন এক মার্কিয়া কোশ্চিন দুই মার্কিয়া কোশ্চিন দেখে বাকি সব প্রশ্ন এইভাবে আমার দই গদ্যাংশ সেই গদ্যাংশর আমি প্রশ্ন আগ পড়ে প্রশ্ন